ଶୁଭ ସକାଳ ଆପଣଙ୍କୁ ଜଣାଉଛି। ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ଆଶା କରୁଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମେ ଅଛୁ ପ୍ରଭୁଙ୍କ ପୀଠରେ, ନାନୀବଟ ମହାପୁରୁଷ ପୀଠରେ ଅଛୁ। ପ୍ରଭୁଙ୍କ ପୀଠରେ ସବୁ ପରିଚ୍ଛନ୍ନ ରହିଛି। ସକାଳ ଦୃଶ୍ୟ, ଠାକୁରଙ୍କର ମଣ୍ଡପ ମଣ୍ଡପ ରହିଛି, ଗୋଟେ ପରିଷ୍କାର ପରିଚ୍ଛନ୍ନତା ରହିଛି ବହୁତ। ପ୍ରଭୁଙ୍କ ନିକଟରେ ବହୁତ ଆନନ୍ଦଦାୟକ ଲାଗୁଛି ସକାଳର ଦୃଶ୍ୟ। ପ୍ରଭୁଙ୍କ ପହଡ଼ ପଡ଼ିଛି, ଆଉ କିଛି ସମୟ ପରେ ନନା ଆସିବେ, ଖୋଲାଯିବ। ଏପଟେ ଆମର ରହିଛି ଯଜ୍ଞ ମଣ୍ଡପ। ଏପଟେ ଆସନ୍ତୁ ଯିବା, ଆମର ସାଇବାବା, ଶିରିଡ଼ି ସାଇ ବାବାଙ୍କ ମନ୍ଦିର ରହିଛି। ଆଜି ହେଲା ଭାଗବତ ଜନ୍ମ। ଭାଗବତ ଜନ୍ମରେ ସେ ଭାଇ ଆସିକି ସକାଳୁ ସକାଳୁ ଆସି, ସେ ଭାଇ ଆଉ ଜଣେ ଲୋକ ଆସି ପରିଷ୍କାର ପରିଚ୍ଛନ୍ନ କରି ଗଲେଣି ମଣ୍ଡପ। ପ୍ରତିଦିନ ଆସନ୍ତି, ପ୍ରଭୁଙ୍କ କରୁଣା କରୁଣା ଅଛି। ଏପଟେ ଆମର ଦିବ୍ୟସନ୍ତ ମନ୍ଦିର, ବାବାଙ୍କର ସମାଧି ପୀଠ। ପ୍ରତିବର୍ଷ ଯଜ୍ଞ ଯଜ୍ଞ ହୋଇଥାଏ, 9 ଦିନ ପାଳନ ହୋଇଥାଏ। ଏଠାରେ ପ୍ରଭୁଙ୍କର ପହଡ଼ ପଡ଼ିଛି ଏ ଭାଗବତ ପାଇଁ ଜନ୍ମ। ଟମାଟର ପନିପରିବା ରେଡ଼ି ହେଇଗଲାଣି, ପିଲାମାନେ ଆମର ନେଇକି ଯାଉଛନ୍ତି। ଆଜିର ସବୁ ଆୟୋଜନ ହେବ, ପ୍ରସାଦ ସେବନ ସକାଳ ସଞ୍ଜ ମଧ୍ୟାହ୍ନରେ ହେବ ପ୍ରଭୁଙ୍କ ନିକଟରେ ଭୋଗ। ଏଇ ଠାକୁରଙ୍କ ପାଖରେ କୁକୁରଟିଏ ରହିଛି, ପ୍ରଭୁଙ୍କ ନିକଟରେ ଶୋଇଛି ଆସି, ଆଶ୍ରୟ ନେଇଯାଇଛି। ଭାଇ କୁଆଡ଼େ ଗଲେ? ସେ ଭାଇଙ୍କ ପିଲା ସବୁ ଆସିଛନ୍ତି ସେପଟେ। ସେ ଭାଇ ପରିଷ୍କାର କରିକି ସବୁ ରହିଛନ୍ତି। ଆମର ପ୍ରଭୁଙ୍କ ମଣ୍ଡପରେ ସବୁ କିଛି ଯେକୌଣସି। ସେ ଭାଇ ଆସିଗଲେଣି। ସେ ଭାଇ, ତାଙ୍କରି ନାଁରେ ଚ୍ୟାନେଲ୍ ଖୋଲା ଯାଇଛି, ନାନୀବଟ ମହାପୁରୁଷ ବ୍ଲଗ। ଭଲ ଲାଗୁଛି। ପ୍ରଭୁଙ୍କ ପାଖରେ ଶରଣ ନେଇଯାଇଛନ୍ତି। ପ୍ରଭୁ ସେଇ ରଖିଲେ ସେ ମାରେ କିଏ, ମାରେ ଯଦି ସେଇ ରଖେ କିଏ? ଚାଲିଛି ପ୍ରଭୁଙ୍କ ପୀଠରେ ପରିଷ୍କାର। ଆଜି ଭାଗବତ ଜନ୍ମ କରି ପ୍ରଭୁଙ୍କ ନିକଟରେ ସବୁବେଳେ ପାଇଁ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ଭାଇ ଆମର ଏଇ ପିଲାମାନେ ଆସି ସବୁ ମାନେ ପରିବା ପତ୍ର ସବୁ ସବୁ କିଛି ଚାଲିଛି। ଭଲ ଲାଗୁଛି। ପରିବା ପତ୍ର ଚାଲିଛି ଆମର, ସବୁ ଜିନିଷ ପରିବା ପତ୍ର ସବୁ ରହିଛି କଟା ହେବ ବୋଲି, ଟମାଟର ଗୋଟେ ପିଲାଙ୍କର। ଆପଣ ଆସନ୍ତୁ, ଦେଖନ୍ତୁ ଏ ଜାଗାର କେତେ ଆନନ୍ଦଦାୟକ ଲାଗିଛି। ପାଣି ଫିଲ୍ଟର ପ୍ରଭୁଙ୍କ ମଣ୍ଡପରେ ପିଲାମାନେ ସବୁ ସହଯୋଗରେ ହାତ। ପ୍ରଭୁଙ୍କ ସବୁ ସାହା ଭରସା ସେଇ ଆମରି ନାଣ୍ଡିବଟ ମହାପୁରୁଷ। ଆପଣ ଦେଖୁଛନ୍ତି ପ୍ରଭୁଙ୍କ ସେଇ ଈଶ୍ୱରଙ୍କ ଇଚ୍ଛା, ପ୍ରଭୁ ତୋରି ଇଚ୍ଛା ସବୁ। ସେ ଭାଇ ଆମର ଖୋଲିଛନ୍ତି ନାଣ୍ଡିବଟ ମହାପୁରୁଷ, ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭାଗବତ ଜନ୍ମ, ଲୋକମାନେ କିଛି ଲୋକ ଖାଇକି ପଳେଇଲେଣି ଲେଟ୍ ହେଉଥିବାରୁ। ପ୍ରଭୁ ମଣ୍ଡପ ପ୍ରତିବର୍ଷ ଆପଣ ଆସନ୍ତୁ, ମାନେ ବ୍ୟାଚ୍ ଫିଷ୍ଟ ହେଉଛି, ବାହାଘର ସବୁ ଏଠି ପ୍ରଭୁଙ୍କ ନିକଟରେ ଆନନ୍ଦ ଲାଗିଥାଏ, ଭଲ ଲାଗିଥାଏ। ସେ ଲୋକଙ୍କ ବସିବା, ଲୋକମାନେ ସବୁ ଖାଇ ପିଇ ଗଲେଣି, ଆମର ଟିକେ ଲେଟ୍ ହେଇଗଲା, ତେଣୁକରି ଆମେ ବସିଯିବା କିଛି ସମୟ ପରେ। ପ୍ରଭୁଙ୍କର ପ୍ରସାଦ ନ କହିଲେ ସରେ, ଏତେ ଲୋକ ଆନନ୍ଦଦାୟକ ଭାବରେ ଖାଉଛନ୍ତି। ପ୍ରସାଦ ହେଇଛି ଭାତ, ଡାଲି, ଖଟା, କ୍ଷୀରି। ଯେଉଁ ପ୍ରଭୁଙ୍କ ଖାଇବାର ଆନନ୍ଦ ନ କହିଲେ ସରେ ଲାଗୁଛି। ପ୍ରଭୁଙ୍କ ମଠରେ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆପଣ ବି ଆସନ୍ତୁ, ବୁଲି ଯାଆନ୍ତୁ ମଠକୁ। ରହୁଛି, ନମସ୍କାର।